ଆଜିଠୁ ରାଜ୍ୟରେ ଦୁଇ ପ୍ରକାରର ପାଗ। ମଧ୍ୟାହ୍ନରେ ବଢିବ ତାତି ଓ ଅପରାହ୍ନରେ କାଳବୈଶାଖୀ ତାଣ୍ଡବ। ମଧ୍ୟାହ୍ନରେ ତାତି, ଅପରାହ୍ନରେ ବର୍ଷା। ଆଜିଠୁ ରାଜ୍ୟରେ ଏମିତି ରହିବ ପାଗ। ଦିନର ତାପମାତ୍ରା ସ୍ୱାଭାବିକ ଠାରୁ 2 ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ମଧ୍ୟାହ୍ନରେ ତାପମାତ୍ରା ବଢିଲେ ବି ଅପରାହ୍ନରେ ବର୍ଷା ହେବ। 25 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଜାରି ରହିବ। ଟ୍ରପ୍ ଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ 23 ତାରିଖରେ ଆସୁଛି ଆଉ ଏକ ପଶ୍ଚିମା ଝଡ଼ ପ୍ରଭାବରେ 25 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀରୁ ନିସ୍ତାର ମିଳିବନି। ବିଜୁଳି ଘଡଘଡି ସହ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ସମୟରେ ଘଣ୍ଟା ପ୍ରତି 30 ରୁ 40 କିମି ବେଗରେ ପବନ ବହିବ। ପ୍ରଚଣ୍ଡ ଘଡଘଡି, ବିଜୁଳି ସହ ଝଡ଼ ପବନ ଏବଂ ବଡ଼ ବଡ଼ କୁଆପଥର ବୃଷ୍ଟି ହେଉଥିବାରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। କାଳବୈଶାଖୀ ସମୟରେ ଯଥାସମ୍ଭବ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଯଦି ବାହାରେ ଥାନ୍ତି ତେବେ ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ କୁହାଯାଇଛି।